ଶୋଇଥିଲେ ରାଣୀ ପଣ୍ଡା ପଶିଗଲେ ମିଡିଆ। ସିଧା ଯାଇ ଖଟ ପାଖରେ ଆଉ ପଶୁ ପଶୁ ବୁମ୍ ଲଗେଇଦେଲେ ମ୍ୟାଡାମଙ୍କ ମୁହଁରେ। ପଚାରି ବସିଲେ ଦିଦି କେମିତି ଅଛ? କି କଥା କହିଲ ବନ୍ଧୁ, ଏମିତି କଣ ହୁଏ? ଦିଦି ଆମର କିଛି ବୁଝି ପାରିଲେନି। ହଠାତ୍ ଏମାନଙ୍କୁ ଦେଖିକି ଡରି ବି ଗଲେ। କହିଲେ ବନ୍ଧୁ ଜଣେ ନିଦରେ ଶୋଇଥିବ, ଏମିତି କଣ କରାଯାଏ? ଟିକିଏ ହେଲେ ବିବେକ ନାହିଁ ଭାଇ ମାନଙ୍କର। ଦିଦି ଉଠିଲେ କିନ୍ତୁ ଖଟ ଉପରେ ପଡିକି ରହିଲେ। ହେଲେ ଟିକିଏ ପରେ ଜଣା ପଡିଲା କି ଦିଦିଙ୍କୁ ଦେଖା କରିବାକୁ ଜଟଣୀ ହିରୋ ଆସିଛନ୍ତି। ମାନେ ବନ୍ଧୁ ସୁର ଭାଇନା। ଭାଇନା ଆମର ପଖାଳ ଟିକେ ଖାଇକି ହଲି ଜୁଲିକୁ ଉପରକୁ ଆସିବା ଭିତରେ ଏପଟେ ମିଡିଆ ଭାଇ ମାନେ ଆଗ ସଟ୍ ନେବାକୁ ପହଞ୍ଚି ଯାଇଛନ୍ତି। ସେ ଯାହା ବି ହଉ ସୁର ଭାଇଙ୍କୁ ମାନିବାକୁ ପଡିବ। କାଲି କହୁଥିଲେ ମୁଁ ଏଯାଏ ଜାଣିନି ରାଣୀ ଆମର ଅସୁସ୍ଥ ଅଛି ବୋଲି। ଆଉ ହଁ କହିବି ଥିଲେ କାଲି ଯିବି ରାଣୀକୁ ଦେଖା କରିବାକୁ। କଥା ରଖିଲେ ଆଜ୍ଞା। କି କଥା କହୁଛନ୍ତି? ସେ କଣ ଏମିତି ସେମିତି ଲୋକ ନା କଣ? ଘରେ ତାଙ୍କର ଶୁଣିବାକୁ ମିଳୁଛି କି ବାପ ପୁଅଙ୍କ ଭିତରେ କାଳେ ବାଡିଆ ପିଟା ଚାଲିଛି। ହେଲେ ସୁର ଭାଇ କିନ୍ତୁ ମଣିଷ ପ୍ୟାରା ଲୋକଟିଏ। କଥା ରଖିକି ଆସିଲେ ନା। ଆଉ ଦିଦିଙ୍କୁ ଭେଟିଲେ ଆଉ ଯାହା ମନକୁ ଆସିଲା ଟେକାଟେକି କରିକି କଥା କହିକି ପଳେଇ ଗଲେ। गरीब पिला साहाଯ୍ୟ କରିବା, ରିଲିଫ ବାଣ୍ଟିବା, ଆର୍ଥିକ ସାହାଯ୍ୟ ଦବା ବହୁତ ବଢିଆ ଭଦ୍ର ମହିଳା। ତେଣୁ ଭଗବାନ ତାକୁ ଭଲ କରିବେ, କାରଣ ସେ ଭଲ ହେଲେ ଯାଇ ଦୁଃଖୀଙ୍କର ସେବା କରିବ। କେତେ ଆସିବେ ଯିବେ, ସେ ତାର ଠିକ ଅଛି, ଠିକ ହବ।